ସବୁଦିନ ଗୁଳିରେ ମରୁଛନ୍ତି। ମୋହନ ସରକାର କରୁଛି ଆଇନ ଶୃଙ୍ଖଳା ଖତମ। ମୋହନଜୀ ଭଲ ଲୋକଟିଏ, ତମେ ନିରୀହ ଲୋକଟିଏ, ଧୀର ସ୍ଥିର ଲୋକଟିଏ, ତମେ କ'ଣ କରିବ? ସେଠି ତ ନରେନ୍ଦ୍ର ମୋଦୀ ଶେଷ କରିଦେଉଛି ସବୁ ବିକ୍ରି କରି। ଆଉ ଦୁଃଖର ବିଷୟ, କାଲି 3 ଜାଗା ଡକାୟତ ହେଇଛି। ପୁରୀ କଟକ ହନୁମାନ ମନ୍ଦିର ଲୁଟ୍ ହେଇଛି। ଏଠି ଆମର ଯାଜପୁର ବାଣୀ ନା ନାଇଁ, ଏଠି ଗୋଟେ ଠାକୁରଙ୍କ ମନ୍ଦିର ଲୁଟ୍ ହେଇଛି। ପାଣିକୋଇଲି ପାଖରେ ଲୁଟ୍ ହେଇଛି। ଏଠି ମର୍ଡର ହେଇଛି 2ଟା, ଫାୟାରିଂ ହେଇଛି ଗୁଳି ଗୁଳିରେ 2 ଜଣ ମରି ଯାଇଛନ୍ତି। କୋଉଠି? ପାଣିକୋଇଲି 2ଟା ଗୁଳି ହେଇଛି। ସବୁଦିନ ଗୁଳିରେ ମରୁଛନ୍ତି। ମୋହନ ସରକାର କରୁଛି ଆଇନ ଶୃଙ୍ଖଳା ଖତମ। ସିଲୁ ଗୋପାଳ ମରିଗଲେ। ଗୋପାଳ ଛାଡ଼, ଆଇନ ଶୃଙ୍ଖଳା ଖତମ। ଡେଲି ରେପ୍, ଡେଲି ଚୋରି, ଜେଡି ମର୍ଡର, ଡେଲି ଡକାୟତ, କ'ଣ କଥା ଇଏ? ମୋହନ ବଡ଼ ସରକାର ଭୟଙ୍କର ପରିସ୍ଥିତି ହେଲାଣି ଓଡ଼ିଶାରେ। ମୋହନଜୀ ଭଲ ଲୋକଟିଏ, ତମେ ନିରୀହ ଲୋକଟିଏ, ଧୀର ସ୍ଥିର ଲୋକଟିଏ, ତମେ କ'ଣ କରିବ? ସେଠି ତ ନରେନ୍ଦ୍ର ମୋଦୀ ଶେଷ କରିଦେଉଛି ସବୁ ବିକ୍ରି କରି। ଆଉ ଲୋକ ଆଉ ମାନୁନାହାନ୍ତି। ଆଉ ଆଇନ ମନ୍ତ୍ରୀ କ'ଣ କରୁଛି? ଆଇନ ମନ୍ତ୍ରୀ ବିଚାରା କ'ଣ କରିବ? ଯେଉଁଠି ନରେନ୍ଦ୍ର ମୋଦୀ ପଇସା ନେଇ ବକ୍ସାଇଟ୍ ବିକ୍ରି କରିଦେବା, ଡ୍ୟାମ୍ ବିକ୍ରି କରିଦେବା, ବନ୍ଦର ବିକ୍ରି କରିଦେବା, ଏରୋଡ୍ରମ୍ ବିକ୍ରି କରିଦେବା, ମାଇନିଂ ସମ୍ପତ୍ତି ବିକ୍ରି କରିଦେବା, ଯେଉଁଠି ନିଜେ ପ୍ରଧାନମନ୍ତ୍ରୀ ଏବଂ ହୋମ୍ ମିନିଷ୍ଟର ଶାହା ଏ ନିରୀହ ଲୋକ ଦୁଇଟା କ'ଣ କରିବେ? ମୋହନ ମାଝୀ ନିରୀହ ଲୋକଟିଏ, ଲ ମିନିଷ୍ଟର ଜଣେ ଦକ୍ଷ ମନ୍ତ୍ରୀ, ହେଲେ କ'ଣ କରିବା? ଏ ତ ଉପରୁ ଚାପରେ ଚିପି ହେଇଯାଉଛନ୍ତି। ଆଉ ଆଇନ ମନ୍ତ୍ରୀ ଖାଲି କହୁଛନ୍ତି ଟ୍ରାଫିକ୍ ଚେକିଂ କର। ଏ ଆଇନ ମନ୍ତ୍ରୀ ଭଲ କାମ କରୁଛି। ଚାରିଆଡ଼େ ପୁରୀ ଜଗନ୍ନାଥ ମନ୍ଦିର ବହୁତ ଡେଭଲପ୍ କଲାଣି। ଏବେ ଆମକୁ ଦୃଢ଼ ପ୍ରତି ଦେଇଛନ୍ତି। ଲିଙ୍ଗରାଜଙ୍କ ପାଖରେ ଯେଉଁ ଥିଲା ଆମର ଏକାମ୍ର ପ୍ରକାଶିନୀ ମଣ୍ଡପ ଭାଙ୍ଗି ଦିଆଯାଇଛି। 5 କୋଟି ଟଙ୍କା ଦେଇକି ଯାଇଛି ମୋଦି ସରକାର, ନବୀନ ସରକାର। ସେ ଟଙ୍କାକୁ ୟୁଟିଲାଇଜ୍ କରି ଜାଗରକୁ ଯେଉଁ ଭଜନ ହୁଏ ଏତେ ଜଲ୍ଦି ହେଇପାରିବନି, କାମ ଆରମ୍ଭ କରିଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଦ୍ୱିତୀୟ ପ୍ରତିଶ୍ରୁତି ଦେଇଛନ୍ତି ଆମର ଲ ମିନିଷ୍ଟର, ଆମର ଯେଉଁ ଜଟଣୀ ଏରିଆର ସ୍ଥିତିବାନ ସମ୍ପତ୍ତି ବାଜ୍ୟାପ୍ତି ହେଇକି ଜଗନ୍ନାଥଙ୍କ ନାଁରେ ହେଇଯାଇଛି, ଫେର ଆମ ନାଁରେ ପୁନରାୟ ହେବା ପାଇଁ ଯେଉଁ ଦାବି କରିଥିଲୁ ଆମେ, ଲ ମିନିଷ୍ଟର କହିଛନ୍ତି ମୁଁ ଏଇ ଭିତରେ ଫଇସଲା କରିଦେବି।